तुम्हारे बिजनेस कैसे चलुଛି? हाँ बाबा बिजनेस तो हमारा बहुत भले चलुଛି किंतु ए वर्षटा हम बिजनेस बहुत खबर कंपनी को बहुत कमाई दियो शाबाश बहुत बढ़िया। हाँ बाबा ମୁଁ ଯେତେବେଳେ ତତେ ଦେଖେ ଏବଂ ତୋର ପରିଶ୍ରମକୁ ଦେଖେ ମୋତେ ବହୁତ ଖୁସି ଲାଗୁଛି। ଏମିତି ଜୀବନରେ ପରିଶ୍ରମ କର ଏବଂ ଆମକୁ ବଡ଼ ହୁଅ। ओके थैंक यू बाबा मोर भी काम अछि मु आसुछु। हाँ बाबा ତମର ସାନ ଭାଇ କାହିଁ କେତେବେଳେ ଦେଖାଯାଉନି? ରହୁଛନ୍ତି କୁଆଡ଼େ ଏବେ? ତମେ ତ ଜାଣିଛ ବାପା ସେ ଭାଦ୍ରା ସାଙ୍ଗ ମାନଙ୍କ ସହିତ ମ୍ୟାରେଜ ପାର୍ଟିରେ ବୁଲି ମଦ ପିଇ ଗଞ୍ଜେଇ ସୀତାମାଳି ବୁଲୁଛି ବାପା। ଆଉ ତାଙ୍କ ବିଷୟରେ କଣ କହିବି? ହେ ପ୍ରଭୁ ଏ ସାନ ପିଲାରେ କି ଅବସ୍ଥା କରିବି ମୁଁ କିଛି ବୁଝେଇ ପାରୁନି। ଠିକ ଅଛି ପୁଅ ତମେ ଚାଲ ତମର କାମ ଦେଖ ମୁଁ ଟିକେ ବାହାରେ ବୁଲି ଆସୁଛି। ओके थैंक यू डैडी मैं आ रहा हूँ नहीं नहीं मैं जा रहा हूँ। ସାଙ୍ଗମାନେ ଆଜି ଖେଳ ଖେଳିକି ବହୁତ ବଢିଆ ଲାଗିଲା। କେତେବେଳେ ସକାଳୁ ସନ୍ଧ୍ୟା ବେଳେ କିଛି ଜଣା ପଡ଼ିଲାନି। କେତେବେଳେ ଜଣା ବହୁତ ଇଣ୍ଟରେଷ୍ଟିଂ ଥିଲା ସାଙ୍ଗ। ଚାଲ ସାଙ୍ଗମାନେ ଖେଳ ତ ସରିଗଲାଣି ଏବେ ଆଗକୁ କଣ ପ୍ଲାନ୍ କରିବା? ଚାଲ ସାଙ୍ଗମାନେ କ୍ରିକେଟରେ ବହୁତ ଇଣ୍ଟରେଷ୍ଟିଂ ମୁଭି ପଡିଛି ଆମେ ଦେଖିବାକୁ ଯିବା। ମୋ ସାଙ୍ଗ ମସ୍ତ ପ୍ଲାନିଂ କଲୁ। ସେଥିରେ ବି ବହୁତ ଦିନ ଲାଗିକି ସିନେମା ଦେଖିଲୁ। ମୋ ସାଙ୍ଗ ସେଥିରେ ବି ତ ଠିକ ଅଛି ପ୍ରଥମେ ମୋତେ 500 ଟଙ୍କା ଦିଅ ମୁଁ ଅନଲାଇନରେ ଟିକେଟ ବୁକିଂ କରିବି। ଆଉ ମୋ ସାଙ୍ଗ ଏଇଠି ମୋର 500 ଟଙ୍କା। ଆରେ ଦିନେଶ କାଇଁ ତୁ ବି ଦେ। ଆରେ ସାଙ୍ଗମାନେ ମୋ ପାଖରେ ତ ଟଙ୍କାଟିଏ ବି ନାହିଁ ତ ମୁଁ କଣ କରିବି? ଠିକ ଅଛି ସାଙ୍ଗମାନେ ମୁଁ ଘରକୁ ଯିବି ମୋ ବାବା ଟଙ୍କା ବାକି ନେଇକି ଆସିବି। କଣ ସେ 100-200 ଟଙ୍କା ଲାଗି ବଜାଇ ଆସିବୁ? ସେଥିରେ ବି ତୁ ତ ଟଙ୍କା ଧର ପିଲା ସେ 100-200 ଟଙ୍କା ପାଇଁ ତୁ ବାପାର ଘରରେ ପଡ଼ିବୁ। ଆରେ ସାଙ୍ଗ ତ ମୁଁ କଣ କରିବି? ଦେଖ ସାଙ୍ଗ ତୁ ଛୋଟ ମୋଟ କାମ ପାଇଁ ବୋଲି ତୋ ବାପାଙ୍କୁ ଆତ୍ମବିଶ୍ୱାସ ମିଶାଇବା ଅପେକ୍ଷା ତୁ ତୋ ଭଣ୍ଡାର ଏକାଥରକେ ବାଗ ନେଇକରି ଆସେ ତାପରେ ଦେଖିବୁ ସାଙ୍ଗ ଜୀବନରେ ବଞ୍ଚିବା ପାଇଁ କେତେ ସହଜ। ହଁ ଠିକ କହିଲେ ସାଙ୍ଗ ଠିକ କହିଲେ। ହଉ ସାଙ୍ଗମାନେ ତମେ ଏଠି ରୁହ ମୁଁ ଘରକୁ ଯାଇ ଆସିବି ମୋ ବାବାଙ୍କୁ ମୋ ସମ୍ପତ୍ତିର ଅଧା ଘଣ୍ଟା ମାଗି ନେଇ ଆସିବି। ହଁ ସାଙ୍ଗ ଠିକ ଅଛି ସାଙ୍ଗ ଠିକ ଅଛି ବାଏ ବାଏ ବାଏ। ହଁ ସାଙ୍ଗ ବାପା ବାପା ଆରେ ପୁଅ ତମେ ସକାଳୁ କେଉଁଟାରେ ଥିଲ? ମୁଁ ପରା ତୁମରି ଭାଇକୁ ତୁମରି ବିଷୟରେ ସକାଳୁ ପଚାରିଥିଲେ। ହଁ ହଁ ସବୁ ବିଷୟ ତାକୁ ହିଁ ପଚାର ତାକୁ ହିଁ ଅଧିକ ଭଲ ପାଅ। ଆରେ ନାଇଁ ନାଇଁ ପୁଅ ମୋ ନଜରରେ ପୁରା ତମେ ଦି ଜଣ ସମାନ ଅଟ। ହଁ ହଁ ମୁଁ ସବୁ ଜାଣିଛି ବାପା ତୁମର ସେଇ ବଡ ପୁଅକୁ ହିଁ ଅଧିକ ଭଲ ପାଅ। 1000-2000 ପାଇଁ ବୋଲି ସବୁବେଳେ ତମ ଗଡ଼ ଗଡ଼ ପଡ଼ିବାକୁ ପଡୁଛି। ଶୁଣ ବାପା ତମଠୁ ଆଉ ଏହି ଘରଠୁ ମୁଁ ଆଉ ରହିବାକୁ ଚାହୁଁନି। ମୋ ସମ୍ପତ୍ତିର ଯେତିକି ବଣ୍ଟା ଅଛି ସେଇ ଭାଗ ମତେ ଦେଇଦିଅ। ପୁଅରେ ଇଏ ତୁମେ କଣ କହୁଛ? ମୋର ଯୋଉ ଯେତିକି ବିଲବାଡ ଧନ ସମ୍ପତ୍ତି ଥିଲା ସେ ସବୁ ପୁରା ତମ ଦୁଇ ଭାଇଙ୍କର। ବାପା ତମେ ଆଉ ମତେ କିଛି ଶୁଣାଉନି ମୋ ସମ୍ପତ୍ତିର ଅଧା ଭାଗ ମତେ ଦେଇଦିଅ। ଠିକ ଅଛି ପୁଅ ତମେ ଯଦି ତମ ସମ୍ପତ୍ତିର ଭାଗ ନେବାକୁ ଚାହୁଁଛ ମାନେ ମୁଁ ଦେବାକୁ ବି ରାଜି ଅଛି ରେ। ଠିକ ଅଛି ବାପା। ତୁମେ ଆରେ ମୋ ବେଗରେ ଟଙ୍କା ଥିବ ଧରିକି ଆସିଲ।
ଏଇଟା ନିଅ ପୁଅ ତମ ସମ୍ପତ୍ତିର ଅଧଭାଗ। ଶୁଣ ପୁଅ, ଯେତେବେଳେ ବି ତମର ଏଇ ଘରର କଥା ଏବଂ ମୋର କଥା ମନେ ପଡ଼ିବ ନା, ସେତେବେଳେ ତମେ ଗୃହକୁ ନିଶ୍ଚୟ ଫେରି ଆସିବ, କାହିଁକି ନା ଏ ଗୃହର କବାଟ ତୁମ ପାଇଁ ସବୁବେଳେ ଖୋଲା ରହିବ। ମୁଁ ଆଉ ଫେରିବି ନା ବାବା, ମୁଁ ଟଙ୍କା ପାଇଗଲି। ଆରେ ବହୁତ ଛୁଆ ବେଳେ କାହିଁ ଦିନେଶ ଭାଇ ଦେଖା ଯାଉନାହାନ୍ତି? ହଁ ସାଙ୍ଗ କାହିଁ ଦେଖାଯାଉନାହାନ୍ତି ଗଲେ କୁଆଡ଼େ? ଆରେ ସାଙ୍ଗମାନେ ମୁଁ ଆସିଗଲି। ସମସ୍ତ ବିକ୍ରି କରିକି ଟଙ୍କା ନେଇକି ଆସିଲେ। ସାଙ୍ଗମାନେ ଏବେ ତ ଟଙ୍କାର ଯୋଗାଡ଼ ହେଇଗଲା, ଏବେ ପ୍ଲାନିଂ କରିବା କ'ଣ? ଏ ପଇସାଟା କେଉଁଠାରେ ବ୍ୟବହାର କରାଯିବ ଏଇଟା ମୋ ଉପରେ ଛାଡ଼ିଦିଅ। ହଁ ସାଙ୍ଗ ଠିକ୍ ଅଛି ଠିକ୍ ଅଛି। ତାର ମୁଣ୍ଡ କ'ଣ କରୁଛି ଏ ଛୁଆ? सांगो जी क्या सांगो ना से निका बनाइरबा गड़ा नाइरबा गुम्बा नाइरबा पागला खेली नाइरबा तबे तबे शोरूम लेके नाइरबा आता ना लेबा माती अलीना पांग नाइरबा पुडिया ना पांग नाइरबा तासो केलो ना दिल्ली पूरा जुमले अलिंगाले आबोई ना बा आइड के ना बा ସାଙ୍ଗ ଆମର ଲେମ୍ବୁ ନମ୍ବର ଆଗକୁ ଶୁଣ ଆଲି ପଗାଲି ନା ତୁ କହିଲା ଲେମ୍ବୁ ନେ ଆଲୋ ଗାଇବେ। ଦେଖ ସାଙ୍ଗ ଆଜ୍ଞା ଭାଇ ଡ୍ରେସ୍ ମିଳିବ? ଆଉ ତମମାନେ ଦେଖି ତ ଭିକାରୀ ପରି ଦେଖାଯାଉଛ। ଫାଷ୍ଟ ଦେଖ ଭାଇ। ଜ୍ୟାକେଟ ଡ୍ରେସ୍ ଦେଖ। କୁର୍ତ୍ତା ଦେଖା ମାନେ କୁର୍ତ୍ତା ଭଲ କ୍ୱାଲିଟି। ଏଣ୍ଟ୍ରି ମାରଲା। ପ୍ରାଇସ୍ଟା କେତେ ଅଛି ଭାଇ? 25,000 ଏତେ କମରେ କ'ଣ ଦଉଛ? ନିଅ। ନୋ ଡିସ୍କାଉଣ୍ଟ ଭାଇ। ଟଙ୍କା ନିଅ। ଆରେ ଏତେ କଣ ଦେଇଦେଲ? ବହୁତ ରଖିଦେବା। ଆଉ ଭାଇ କ'ଣ ମଧୁର ମିଳିବ? ମତେ ମିଳିବ ଭାଇ। ଏଠି ରଙ୍ଗା ମଧୁ ବି ଅଛି, ସବୁ ଅଛି। ହଁ ପିଓର ଦୁଇଟା ଦେଇଦିଅ ଆଉ ସର୍ପ 2 ଲିଟର ଦେଇଦିଅ। ସ୍ୱଳ୍ପ ରଙ୍ଗା ମଧୁ ବି ଅଛି, ସବୁ ଅଛି ଆମ ପାଖରେ। ଭାଇ ପ୍ରାଇସ୍ଟା କେତେ? ପ୍ରାଇସ୍ଟା 15,000 ସବୁ। 15,000। ହଉ ଠିକ୍ ଅଛି ଭାଇ, ଆମେ ତ ଡେଲି କଷ୍ଟମର। ହଁ କିନ୍ତୁ ପେମେଣ୍ଟଟା କ୍ଲିୟର କରିଦେବ। ସବୁଟା ଆସୁଛ ଦେଇକି ଯାଉଛ। ଠିକ୍ ଅଛି। ହଉ ଚାଲ ସାଙ୍ଗ ଯିବା। क्या कस्टमर आजकल की बहुत मालामाल। ବସ ଏଇଠି ବସ। ଲାଡ଼ ତ ପଡ଼ିବ ନା। ସାଙ୍ଗ ଖାଇନା ଟିକେ। ଆଜ୍ଞା ତ ଦାସ ବାଟେ ସାଙ୍ଗ। ହଁ ଚାଲ ଭାଇ 15,000। ହଁ ଲଗା ସାଙ୍ଗ ଲଗା ଲଗା। ହଉ ମୋର କ'ଣ? ଟଙ୍କା ପକା ସାଙ୍ଗ। ହଁ ଭାଇ सांगो मु जिती गली 15 ঠিক আছে ସାଙ୍ଗ ଆମେ ଟିକେ ଜୁସ୍ କରିବା ନା ଜୁସ୍ କରିବା। ମଜା ମୁଁ ହାରିଗଲି, ମୁଁ କେବେ ହାର ମାନିବିନି। ଭାଇ 20 ଲକ୍ଷ। ଚାଲ ସାଙ୍ଗ कोड़े लक्ष्य ନାଇଁ ଭାଇ ଚାଲ ଚାଲ ହାରିଗଲି। ଚାଲ ଭାଇ ଚାଲ ଚାଲ ମୋର 15 ଲକ୍ଷ ଚାଲ। ये 15 लक्ष्य अरे दिनेश भाई तू भी तो पैसा लगा। ଆରେ ସାଙ୍ଗମାନେ ମୋ ସମ୍ପତ୍ତିର ଯେତିକି ଟଙ୍କା ନେଇ ଆସିଲି ମୋର ସବୁ ସରିଗଲା। ତ ମୁଁ କ'ଣ କରିବି? ଦେଖ ସାଙ୍ଗମାନେ, ତମେ ତ ଯେତେବେଳେ ବି ମୋ ଛୋଟବେଳେ ସାଙ୍ଗମାନେ ନା, ମୁଁ ଅତି ନିଜର ସାଙ୍ଗମାନେ ନା ତମେ। ସାଙ୍ଗ ଏ କେମିତିକା ସାଙ୍ଗ? ଦେଖ ସାଙ୍ଗ ସାଙ୍ଗ ଅଛି ମାନେ ଟଙ୍କା ଅଛି ମାନେ ସାଙ୍ଗ ଅଛି, ଆଉ ଟଙ୍କା ନାହିଁ ବୋଲେ ସାଙ୍ଗ ବି ନାହିଁ ନା କଣ କହୁଛୁ ସାଙ୍ଗମାନେ? ठीक कहलु सांग चलो चलो सांग अछि जदि ढंका अछि जदि सांग अछि ढंका नाही जदि सांग नाही चलो चलो चलो
bangsa Thailand namate gamak sejan ale musa pai enjoy to play pe. Sakai beri sango. ବାବାଙ୍କ ଠାରୁ ମୋ ସମ୍ପତ୍ତି ଯେତିକି ନେଇକି ଆସିଲି ସେଇ ଟଙ୍କା ତ ସବୁ ସାଙ୍ଗସାଥି ମାନଙ୍କ ମଧ୍ୟରୁ ମୁଁ ସରାଇଥିଲି। ଏବେ ମୁଁ କ'ଣ କରିବି? ଏବେ ବଞ୍ଚିବା ପାଇଁ ବୋଲି ମୋ ପାଖରେ ଟଙ୍କା ନାହିଁ, ଆଉ ଖାଇବା ପାଇଁ ବି ଟଙ୍କା ନାହିଁ। ମୁଁ କ'ଣ କରିବି ପ୍ରଭୁ? ନାଇଁ, ଏବେ ନିଜ ପେଟ ପୋଷିବା ପାଇଁ ମୁଁ ତ କିଛି ଗୋଟେ କାମ ଖୋଜିବାକୁ ପଡ଼ିବ। ନାଇଁ, ବାଟରେ କୁଆଡ଼େ କ'ଣ ଥିବ କାହାକୁ ଗୋଟେ ପଚାରିବି। ଆଜ୍ଞା ନମସ୍କାର। ନମସ୍କାର ନମସ୍କାର। ଆଜ୍ଞା କିଛି ଗୋଟେ କାମ ମିଳିବ? ଆରେ ତମ ମତରେ କ'ଣ ଚାକିରି? ଆଜ୍ଞା ମୁଁ ଯେକୌଣସି କାମ ବି କରିବି ଆଜ୍ଞା। ଆଚ୍ଛା ଆଚ୍ଛା ଠିକ ଅଛି। ତାପରେ ଯଦି ଗୋସରେ ଅଛି ତମେ କ'ଣ ଚରେଇବ? ଆଜ୍ଞା ମୁଁ ପେଟ ପାଇଁ ଚରେଇବି ଆଜ୍ଞା। ହଁ ଯା। अरे बाबू किसी करे बोले आराम से बेटा कमजोर जाती है रे गागाले से इतने से मार्केट में ये तो डोले रहती है इतने से नहीं ये नागे तो सोमु नाड़े पर ये नाने ये ड्रम तो पार्टेड है मोलो इतना गलचा तेरा गागा नहीं नमन ये इतना बार लुंगाई ये डोल रहती है निंजा कमोना से करते हैं तोलबान है सागर नाडो गागा नहीं तकार नहीं कमोन कमोन ଆଜ୍ଞା टाइम है ना एतळु कोळा छिलो तू ଆଜ୍ଞା ମଖଉଛି ଖାଇବା ଏବେ अरे आमे खाली काम देखे बोलिकी कथा होतलु खाଇବା तो सेटा ही खाइबा पड़िबो जोटा से गुसुरी माने खाउछथि जा खाइबो जा କହିଲି ଆପଣ ବି ଗୋଟେ ମଣିଷ ମୁଁ ବି ଗୋଟେ ମଣିଷ ଯାହା କୁକୁର ମାନେ କୁସୁରୀ ମାନେ ଯାହା ଖାଉଛନ୍ତି ସେ ଖାଦ୍ୟକୁ କ'ଣ ମୁଁ ଖାଇବି? अरे मु सेटा जानि नै तू एटु छाल ଖାଇବା ବି ମିଳୁନାହିଁ ମୋ ବାପାଙ୍କୁ କଥା ହବା ଦେ ବୋଲି ଯାହା ଫଳରେ ମୋ ବାପାଙ୍କ ନିକଟରେ ଆଉ ସତୀ ପିତାଙ୍କ ନିକଟରେ ପାପ କାମ କଲି ନାଇଁ ମୁଁ ଏବେ ବାବାଙ୍କ ନିକଟକୁ ଫେରିବି ଏବଂ କ୍ଷମା ପ୍ରାର୍ଥନା କରିବି।
ନିକଟକୁ ଯିବି ଏବଂ କ୍ଷମା ପ୍ରାର୍ଥନା କରୁଛି। ଆରେ ଏଇ ତ ମୋରି ପୁଅ ଦିନେଶ ପରି ଲାଗୁଛି। ବାପା ବାପା ମୋତେ ଦୟାକରି କ୍ଷମା କର ବାପା। ସରକାର ତାଙ୍କ ନିକଟରେ ଭାଗ୍ୟ କଲି ମଙ୍ଗଳର କଥାକୁ ଅଭାବ କଲି। ବାପା ମୋତେ କ୍ଷମା କର ବାପା। ବାପା ମୁଁ ତୁମର ସନ୍ତାନ ରୂପେ ଡକାଯିବାର ମୋତେ ମୁଁ ଚାହୁଁଛୁ। ବାପା ମୋତେ କ୍ଷମା କର ବାପା। ବାପା ତୁମର ମୋତେ ମୁନିଆ କରି ରଖ। ଆରେ ତୁମେ ମୋରି ପୁଅକୁ ନୂଆ ଡ୍ରେସ୍ ପିନ୍ଧ ଏବଂ ବେକରେ ସୁନାର ଚେନ୍ ପିନ୍ଧ ଏବଂ ହାତରେ ହୀରାର ମୁଦି ପିନ୍ଧ, କାହିଁକି ନା ମୋର ପୁଅ ଆଜି ଘରକୁ ଫେରିଲା। ଚେନ୍ ଚେପ ପକେଇଥିଲା। ତୁମେ ଓ ଆଜ୍ଞା ଏସବୁ କଣ ହଉଛି? ଆଜ୍ଞା ଆପଣ ସାନ ଭାଇ ଘରକୁ ଫେରିଲା। କଣ ଘରକୁ ଫେରିଲା? ଓ ଆଜ୍ଞା ଚାହୁଁଛି ବାପା ଏସବୁ କଣ? ବାବୁରେ ତୁମର ସାନ ଭାଇ ପୁରା ଘରକୁ ଫେରିଲା। ହଁ। କଣ ବାପା ଘରକୁ ଫେରିଲା? ତମେ ତ ଜାଣିଛ ବାପା ସେ ଆମ ପାଇଁ କି କାମ କଲା, ତଥାପି ଘରକୁ ଆସିବା ପାଇଁ ତାକୁ ସୁଯୋଗ ଦେଲ। ଏତେ ବର୍ଷ ହେଲା ମୁଁ ଖରାରେ କଟି ହୋଇ ଆସିଅଛି, ତୁମରି କଥା ବି ଅମାନ୍ୟ କରି ନାହିଁ। ହେଲେ ବି ତମେ ମୋ ସାଙ୍ଗମାନଙ୍କ ସହିତ ଗୋଟେ ଦିନ ହେଲା ଗୋଟେ ଛେଳି ମାରିଲ ନାହିଁ। କିନ୍ତୁ ଯେତେବେଳେ ହେଇ କୁଡ଼ାଙ୍କର ପୁଅ ନିଜ ସମ୍ପତ୍ତି ଧନ ଟଙ୍କା ଖର୍ଚ୍ଚ ଉଡ଼େଇ ଦେଲା ପରେ ଆସିଲା, ତୁମେ ତାକୁ ଗାଁ ସାରା ଲୋକମାନଙ୍କୁ ଡାକି ଭୋଜି ଦଉଛ। ଏ କି ପ୍ରକାର ବାପା? ଛି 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 ଲଜ୍ଜା। ନାଇଁ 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 ପୁଅ, ସେମିତି କୁହ ନାହିଁ। ହଁ ତୁ ଯେତେବେଳେ ମୋ ସଙ୍ଗରେ ଥିଲୁ, ମୋର ଯେତିକି ବିଲ ବଡ଼ ଧନ ସମ୍ପତ୍ତି ଥିଲା ନାହିଁ ନାହିଁ ସେ ସବୁ ତୋର ହିଁ ଥିଲା। କେମିତି କିପରି? କିନ୍ତୁ ଏଇ ଯୋଉ ତୋର ଭାଇଟି ନାହିଁ ନାହିଁ ମୃତ୍ୟୁର ପୁନର୍ଜୀବନ ହେଲା ଏବଂ ଏ ପାପମୟ ଜଗତରେ ଏହାକୁ ଆମେ ସମସ୍ତେ ଏକାଠି ଖୁସି ବାଣ୍ଟିବା ଏବଂ ସେଇ ପରମେଶ୍ୱର ମହାନକୁ ଆମେ ପ୍ରଶଂସା କରିବା, ଯେହେତୁ ସେ ଆମକୁ ପ୍ରେମ କରିଛନ୍ତି। ହଁ ବା ଏମିତି ମନ ପରିବର୍ତ୍ତନ କରି ବାପାଙ୍କ ନିକଟକୁ ଫେରି ଆସିଲେ ସମସ୍ତେ ଉଚ୍ଚ କରତାଳି ସହିତ ଆଉ ଭାଇମାନଙ୍କୁ ଆମେ ଆଉ ଉତ୍ସାହିତ ଦେବା। ବହୁତ ଭଲ ସେ ପରଫରମେନ୍ସ କରିଛନ୍ତି। Azalida, ini ubah ini alen mereka lagi gile biden, angati schooling ada pulang ten, alen bayar ni jado madu dolar tu, kadi lebu kunde ko gam gam le, lebu na payah ko gapti ji, bido alen, ami mana onek sampai rupotik to, karjore, poisa lagu binu bayi ko irna tha, erbangsa sakul japra, ini ko ina opobio putor lagi jadi ambil, adi lade, jangan tadi gaya din. एरबंसा सांगो जबरा तुलुने दिन कुनोबरी अलने मंटिंग ना लेगले स्कूल ना डबते ना कड़े जाना तबे बिल्डो आना ताई गागानो न जांगा बोमराम कांबारी बाराबा येरे दिन अभी ना किते गागा ना जांगे दिपो ना अति कोई नाई आयर दिन आपा नामंबा येरे बार कितो नामंबा दो आपा नामंबा तनबाड़ा गारंगार ले आई आयर दिन अति कोई न पुंजाग जाले ने नमितान मंत्री नाले ने काम बोले अले नमी एबे भी समय होछि आबे गडे बापाଙ୍କ निकटକୁ ଫେରି ମଣ୍ଡଳୀର କଥାକୁ ଗ୍ରହଣ କରିବା ଏବଂ ଆମର ପାପ ସବୁ କ୍ଷମା ହେଇଯିବ। and ସତାର ବାଦ ବୋଲା ପରିବର୍ତ୍ତନ ଆନନ୍ଦ ସମାନ ବହୁତ ସୁନ୍ଦର। ଧନ୍ୟବାଦ ଭାଇମାନେ, ଅତି ସୁନ୍ଦର ଭାବରେ ଆମର କୋଣ